ବିଦାୟ ବେଳାରେ ଦେବୁ କି ଉପହାର, ଅବସରେ ଅରପିବୁ କେଉଁ ସମ୍ଭାର। ବିଦାୟ ବେଳାରେ ଦେବୁ କି ଉପହାର, ଅବସରେ ଅରପିବୁ କେଉଁ ସମ୍ଭାର। ହେ ସୁଦକ୍ଷ ପ୍ରଶାସକ, ଅଭୁଲା ଜନ ସେବକ, କାର୍ଯ୍ୟାଳୟର ମହକ, ହେ ସ୍ୱାଭିମାନ ନାୟକ, ରତି ଘେନ ପ୍ରଣତି ଆମର। ବିଦାୟଟା ମିଛ ଉପହାର, ସୁଶାସକ ତୁମି କର୍ମବୀର। ଦୟା କ୍ଷମା ସେବା ତ୍ୟାଗ, ସହିଷ୍ଣୁତା ନିଷ୍ଠାପର, ଶାଗ ପଖାଳର ବନ୍ଧୁ ହେ ବରେଣ୍ୟ କର୍ମବୀର। ମୁଣ୍ଡ ଝାଳ ତୁଣ୍ଡେ ମାରି ଗଢ଼ି ସଡ଼କ ମନ୍ଦିର, ହେ ଯନ୍ତ୍ରୀ କୁଳର ଶ୍ରେଷ୍ଠ, ହେ ପୂଜାରୀ ଆଦର୍ଶର। ଏଡ଼ି ସବୁ ମୋହ ମାୟା ସ୍ନେହର ଡୋର, କି ଦୋଷରେ ସଭିଙ୍କୁ କଲ ଅନାଦର। ତବ ସୁଗୁଣ ବାହୁନି ସରେନି ଦିବାର ଜନି, ସୁଯନ୍ତ୍ରୀ ମଉଡ଼ମଣି ଯନ୍ତ୍ରୀ କୁଳର ବିନ୍ଧାଣୀ। ରତି ଘେନ ପ୍ରଣତି ଆମର। ବିଦାୟଟା ଶାସନ କଳର, କର୍ମଚାର ମହାନ ମନ୍ତର। ଲୁହ ଲହୁ ଭରା ହୃଦେ ଆତୁର କଣ୍ଠେ ମାଗୁଣି, ଚେନାଏ ସୌରଭ ପାଇଁ ସଭିଙ୍କ ବିନୟ ବାଣୀ। ରଥି ସାରଥି ପ୍ରଦୀପ ଆଲୋକେ ଢାଳୁ ପ୍ରଣତି, କୁସୁମିତ ଦୀର୍ଘ ଜୀବୀ ପାଇଁ ସଭିଙ୍କ ପ୍ରଗତି। ସଫଳ ରୂପାୟନର ହେ କାରିଗର, ହେ ସୁଦକ୍ଷ ପ୍ରହରୀ ଯନ୍ତ୍ରୀ ପ୍ରବର। କୁସୁମିତ ହେଉ ତବ ଅବଶିଷ୍ଟ ଜୀବନରେ, ଏତିକି ମାଗୁଣି ଆମ ପ୍ରଭୁଙ୍କର ଶ୍ରୀପୟରେ। ରତି ଟିକି ବନ୍ଦାନ ଆମର। ବିଦାୟଟା ଅନୁଶାସନର, ଆଦର୍ଶଟିଏ ମହାନ ମନ୍ତର। ବିଦାୟଟା ଅନୁଶାସନର, ଆଦର୍ଶଟି ମହାନ ମନ୍ତର।